ଚାଲନ୍ତୁ ଆଜି ମୁଁ ବନେଇବି କଖାରୁ ପତ୍ରରେ ବରା। ତ କଖାରୁ ପତ୍ର ତଳୁ ତଳୁ ଦୁଇଟି ଫୁଲ ହେଇଥିଲା, ତାକୁ ବି ମୁଁ ତୋଳି ଆଣିଥିଲି। ତାକୁ ଧୋଇ ଦେଇକି ଭଲ ଭାବରେ କାଟିକି ସେଥିରେ ମୁଁ କିଛି ଦେଇଥିଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ବେସନ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଟିକେ ପାଣି ଦେଇକି ସେଥିରେ କିଛି କଟା କଞ୍ଚା ଲଙ୍କା, କଟା ପିଆଜ ତାକୁ ଦେଇକି ଆଉ ଟିକେ ଭଲସେ ଗୋଳେଇ ଦେବେ। ତ ଏଥର ତାୱା ଗରମ କରିକି ଛୋଟ ଛୋଟ ବରା ତିଆରି କରିବେ। ତ ଏହିପରି ଆପଣ ବରା ପ୍ରସ୍ତୁତ କରିବେ, ବହୁତ ହି କୁରକୁରି ହେଇଥିଲା। ତ ଆପଣମାନେ ଭାତ ସହିତ ଏହାକୁ ନିହାତି ଟ୍ରାଏ କରନ୍ତୁ। ବର୍ଷା ପାଗରେ ବହୁତ ହି ଭଲ ଲାଗିବ।